ଜୀବବିଜ୍ଞାନ ପାର୍ଟ 2। ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ମାନେ ଏ ଯେଉଁ ପୃଥିବୀ ପୃଷ୍ଠରେ ପ୍ରାକୃତିକ ପରିବେଶରେ ଯାହା ସବୁ ଅଛି, ଜଙ୍ଗଲ, ପାହାଡ଼, ପର୍ବତ, ଏ ସମସ୍ତରେ ବସବାସ କରୁଥିବା ଜୀବଜଗତ ମାନେ ପ୍ରାଣୀମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ଏଇଟା ଆମେ କରୁଛୁ କହିଲେ ଏ ଯେଉଁ ବାୟୋଡାଇଭର୍ସିଟି, ଫାଷ୍ଟ ଯେଉଁ ଏ ବାୟୋଡାଇଭର୍ସିଟି ଥିଲା, ଆମେ ଯେଉଁ ତା ଡେଫିନେସନ୍ଟା ଏଠି ଦେଖିଲେ, ଏଠି ବାୟୋଡାଇଭର୍ସିଟି ଏଠୁ ଆମେ କ'ଣ ମାନେ କନକ୍ଲୁଜନରେ ପହଞ୍ଚିଲେ, ଏ ଯେଉଁ ପୃଥିବୀ ପୃଷ୍ଠରେ ଯେତେ ଜୀବଜଗତ ଅଛନ୍ତି ଯେଉଁଠି ବି ବାସ କରନ୍ତି ନା କାହିଁକି, ସେମାନଙ୍କ ମଧ୍ୟରେ ବିବିଧତା ବା ପାର୍ଥକ୍ୟ ଦେଖାଯାଇଥାଏ। ପ୍ରତ୍ୟେକ ପାର୍ଥକ୍ୟ ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ ଭିନ୍ନ ହୋଇଥାଏ। ଏ ଯେଉଁ ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ଗୋଟିଏ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀରେ ଦେଖାଯାଉଥିବା ବିବିଧତା ଭିନ୍ନ ଭିନ୍ନ ହୋଇଥାଏ। ଏଇଟା ହିଁ ତ ବାୟୋଡାଇଭର୍ସିଟି। ଯେଉଁ ବିଭିନ୍ନତା, ବିବିଧତା, ପାର୍ଥକ୍ୟ ଯେଉଁ ଦେଖାଯାଇଥାଏ, ଏଇଟା ହିଁ ବାୟୋଡାଇଭର୍ସିଟି। ତାପରେ ହେଲା ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ ତାହା ସହଜରେ ଅନୁମେୟ। ମାନେ ଯଦି ଆମେ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି କରିବା, ତାହେଲେ ପ୍ରାକୃତିକ ପରିବେଶ ଏକାଠି କରିଲେ ଓ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ମାନେ କେତେ ପରିବ୍ୟାପ୍ତ, କେତେ ପର୍ଯ୍ୟନ୍ତ ବ୍ୟାପିଛି, ତାହା ଆମେ ସହଜରେ ଅନୁମେୟ କରିପାରିବା। ତାପରେ ପୃଥିବୀ ପୃଷ୍ଠରେ ଆଜି ଯେଉଁ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି, ଏବେ ଯେଉଁ ଆମେ ବିବିଧତା ଦେଖିଲେ କେତେ ପ୍ରକାର ବିବିଧତା ଦେଖିଲେ, କେଉଁଟା ବି ତ ସମାନ ନାହିଁ। କାହାର ଉଚ୍ଚତା ତ, କାହାର ରଙ୍ଗ, କାହାର ବୟସ କାଳ ତ, କାହାର କ'ଣ ଶରୀର ଆକୃତି ବିଭିନ୍ନ। ଏଇଟା ଯେଉଁ ହେଇଛି, ଏଇଟା ଆଜି କି କାଲି ହେଇନି, 2 ଦିନ ମଧ୍ୟରେ ହେଇନି। ଏ ଯେଉଁ ହେବା ପାଇଁ ବହୁତ ବର୍ଷ, କୋଟି କୋଟି ବର୍ଷ ଲାଗିଛି। ଏଇଟା ହିଁ ଜୈବ ବିବିଧତା, ଏଇଟା ହିଁ ଇଭଲ୍ୟୁସନ୍। ଏଇଟା କ'ଣ କୁହାଯାଉଛି? ଇଭଲ୍ୟୁସନ୍, ଅର୍ଗାନିକ୍ ଇଭଲ୍ୟୁସନ୍। ଏବେ ଫାଷ୍ଟ ଆମ ବିଶ୍ୱଟା ମାନେ ବିଲିୟନ୍ ଇୟର୍ସ, 4 ବିଲିୟନ୍, ଏ ଯେଉଁ ଫାଷ୍ଟ ବିଶ୍ୱଟା ୱାର୍ଲଡ ଫାଷ୍ଟ ମେକ୍ ହେବ, ମାନେ ତିଆରି ହେବ 4 ବିଲିୟନ୍ ଇୟର୍ ଲାଗିଲା। ତାପରେ ପୃଥିବୀ, ତାପରେ ଲାଇଫ୍, ତାପରେ ଛୋଟ ଛୋଟ ପ୍ରାଣୀ, ତାପରେ ଏ ଯେଉଁ ସିମ୍ପାଞ୍ଜି, ତାପରେ ମାଙ୍କଡ଼, ତାପରେ ଆମର ଯେଉଁ ସଭ୍ୟତାଟା ଅଗ୍ରଗତି ହେଇଛି, ଏହା ହେବା ପାଇଁ ଆଜିର ଜୀବନ ଦେଖିବା ପାଇଁ ବହୁତ ବର୍ଷର ଅପେକ୍ଷା ପରେ ଏହା ସୃଷ୍ଟି ହେଇଛି। ଏହା ହିଁ ଅର୍ଗାନିକ୍ ଇଭଲ୍ୟୁସନ୍। ଏ ଯେଉଁ ପୃଥିବୀ ପୃଷ୍ଠରେ ଆଜି ଆମେ ଯେଉଁ ବିଭିନ୍ନତା ବା ସଭ୍ୟତା ଦେଖୁଛନ୍ତି, ଏ ଯେଉଁ ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ, ମାନେ ଅର୍ଗାନିକ୍ ଇଭଲ୍ୟୁସନ୍। ଇଭଲ୍ୟୁସନ୍ ମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ମାନେ ଟିକେ ପରିବର୍ତ୍ତନ। ଏହା ହିଁ ଇଭଲ୍ୟୁସନ୍ କୁହାଯାଏ। ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖା ଦେଉଛନ୍ତି ତାହା ନୁହେଁ। ଏହି ସମୟରେ ଖାଲି ନୂଆ ଜୀବ ଦେଖୁଛନ୍ତି, ଆଉ ପୁରୁଣା କିଛି ନାହିଁ। ମାନେ ଖାଲି ନୂଆ ଦେଖୁଛନ୍ତି ତାହା ନୁହେଁ। ଏ ଯେଉଁ ଅଗ୍ରଗତି ହେଉଛି, ତାହିଁରେ ପୁରୁଣା ଯେଉଁ ଜୀବଜଗତ ଥାଉଛନ୍ତି
ସେଇଟା କିଛି ବିଲୁପ୍ତ ମଧ୍ୟ ହୋଇଯାଉଛି। କିଛି ବିଲୁପ୍ତ ହେଉଛି, କିଛି ନୂଆ ସୃଷ୍ଟି ହେଉଛି, କିଛି ବିଲୁପ୍ତ ହେଉଛି ଆଉ କିଛି ନୂଆ ସୃଷ୍ଟି ହେଉଛି। ଏ ଯେଉଁ ବିଲୁପ୍ତ ହେଉଛି ତାକୁ କୁହାଯାଉଛି ଏକ୍ଜିଷ୍ଟ। ଏ ଟାଇମ୍ରେ ଆମେ ଖାଲି ଦେଖୁଛନ୍ତି ନୂଆ ନୂଆ ଜୀବଜଗତ ସୃଷ୍ଟି ହେଇଛି, ତାହା ନୁହେଁ ବରଂ କେତେ ଗୁଡ଼ିଏ ଜୀବଜଗତ ବିଲୁପ୍ତ ମଧ୍ୟ। ଏ ଯେଉଁ ବିଲୁପ୍ତ ହେଉଛନ୍ତି, ଏ ବିଲୁପ୍ତର ମୁଖ୍ୟ କାରଣ କ'ଣ? ଆମ ଜନସଂଖ୍ୟା ବୃଦ୍ଧି। ଯେଉଁ ବହୁତ ମାତ୍ରାରେ ଯେଉଁ ଜନସଂଖ୍ୟା ବୃଦ୍ଧି ହେଉଛି, ତାହା ହିଁ ହେଉଛି ଗୋଟେ ମୁଖ୍ୟ କାରଣ ଏ ଯେଉଁ ବିଲୁପ୍ତ ହେବାର। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ, ଆମର ଯେଉଁ ପରିବେଶ ଅବକ୍ଷୟ ଆଉ ଜନସଂଖ୍ୟା ବୃଦ୍ଧି, ତାହା ହିଁ ଗୋଟେ ମୂଳ କାରଣ କେଉଁଥିପାଇଁ? ଏ ଯେଉଁ ବିଲୁପ୍ତ ଜୀବଜଗତର ବିଲୁପ୍ତ ହେବାର। ଏବେ ଯେମିତି ବିଲୁପ୍ତ ହେଇଛି ଡାଇନେସର ଏବେ ବହୁତ ବର୍ଷ ହେଲାଣି ଆଉ ଦେଖାଯାଉନି, ତାହା ବିଲୁପ୍ତ ହେଇଯାଇଛି। ତାହା ହିଁ ତାପରେ ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ। ଏହା 15 ଲକ୍ଷ ଏବେ ବଢ଼ି 1.7 ଲାଖ ହେଇଛି। 1.7 ମିଲିୟନ ମିନ୍ସ 17 ଲକ୍ଷ ଏବେ ବଢ଼ିଯାଇଛି ମଧ୍ୟ। ପୃଥିବୀର ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନିତ ଏତେ ଜଣାଯାଇଛି ଯେ ଏତେ ଅଛନ୍ତି 1.5 ମିଲିୟନ ବୋଲି, କିନ୍ତୁ ସେମାନଙ୍କୁ ଏବେ ଚିହ୍ନଟ ଆହୁରି ସମସ୍ତଙ୍କୁ ଚିହ୍ନଟ କରାଯାଇ ପାରି ନାହିଁ। ଏ ଯେଉଁ ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ, ସମାନତା ଆଉ ଯେଉଁ ଭିନ୍ନ ପ୍ରକାର ଗୁଣକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ ଓ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କ'ଣ କୁହାଯାଉଛି? ଟ୍ୟାକ୍ସୋନମି ବୋଲି କୁହାଯାଏ ବା ସିଷ୍ଟମ ଅଫ ନେଚର। ଯେଉଁ ପାର୍ଥକ୍ୟ ଡିଫରେନ୍ସ ଆଉ କମନ୍ ଏସବୁ ଯେଉଁ ବିଚାର କରି ଯେଉଁ ଶ୍ରେଣୀ ବିଭାଗ କରାଯାଇଥାଏ, ଏହାକୁ କୁହାଯାଏ ଟ୍ୟାକ୍ସୋନମି ବା ସିଷ୍ଟମାଟିକ। ପଚାରିବ ତମ ସିଷ୍ଟମାଟିକ କ'ଣ, ମାନେ ଟ୍ୟାକ୍ସୋନମି କାହାକୁ କୁହାଯାଏ? ଦେଖ, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି କିଛି ଶ୍ରେଣୀ ବିଭାଗ କରାଯାଇଥାଏ ଓ ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟ୍ୟାକ୍ସୋନମି ବୋଲି କୁହାଯାଏ। ଟ୍ୟାକ୍ସୋନମି କ'ଣ? ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ପାଇଁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ଶ୍ରେଣୀ ବିଭାଗ କରି ରଖାଯାଇଥାଏ, ତାହାକୁ ଟ୍ୟାକ୍ସୋନମି ଓ ବୈଜ୍ଞାନିକ ଭାଷାରେ ଏହାକୁ ସିଷ୍ଟମାଟିକ ବା ଟ୍ୟାକ୍ସୋନମି ବୋଲି କୁହାଯାଇଥାଏ। ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଶ୍ରେଣୀ ବିଭାଗ କଲେ ବିଭିନ୍ନ ଜୀବକୁ ସହଜ ହୋଇଥାଏ ଚିହ୍ନିବା। ଏବେ ଗୋଟେ ରୁମ୍ରେ ବହୁତ ପ୍ରକାର ଜୀବ ଅଛନ୍ତି, ତାହା ପୁରା ବିଛେଇରେ ଅଛନ୍ତି, ତାହା ଜାଣିବା ସହଜ ହେବ ନା? ଏବେ ସପୋଜ ଗୋଟେ ରୁମ୍ରେ ଅଛି, ସେ ରୁମ୍ରେ ୟେଲୋ କଲର୍, ରେଡ଼୍ କଲର୍, ଗ୍ରୀନ୍ କଲର୍ କେତେ ଗୁଡ଼ିଏ ପେନ୍ ପଡ଼ିଛି ସପୋଜ, ତାହେଲେ 1000ଟା ପେନ୍ ପଡ଼ିଛି। ସେ 1000ଟା ପେନ୍ ଚିହ୍ନିବା ସହଜ ହେବ ନା? ୟେଲୋ ଜାଗାରେ ୟେଲୋ, ରେଡ଼୍ ଜାଗାରେ ରେଡ଼୍, ଗ୍ରୀନ୍ ଜାଗାରେ ଗ୍ରୀନ୍, ତାହା ଯଦି ବିଛେଇ ରହିବ, ତାହା ଯଦି ଗୋଟେ ଏକାଠି ହେଇ ରହିବ, ତାହା ଜାଣିବା ସହଜ ହେବ। ସେଇଟା ହିଁ ଏବେ ଜୀବଜଗତ ବହୁତ ବଡ଼, ସେଇଟା ବିଛେଇ ରହିଛି। ଯଦି ଆମେ ତାକୁ ଶ୍ରେଣୀ ବିଭାଗ ଗୋଟେ କମନ୍ କ୍ୟାରେକ୍ଟର, କମନ୍ ତାଙ୍କ ଗୁଣକୁ ନେଇ ଯଦି ତାଙ୍କୁ ଏକାଠି କରି ରଖିବା, ତାକୁ ଜାଣିବା ସହଜ ହେବ ନା? ସେଇଟା ଯେଉଁ ଶ୍ରେଣୀ ବିଭାଗ ଯେ ତାକୁ ସିଷ୍ଟମ ଅଫ ନେଚର, ଆଉ ସେ ସିଷ୍ଟମ ଅଫ ନେଚର ପାଇଁ ହିଁ ଆମ ଜାଣିବାରେ ସହଜ ହେଇଯାଉଛି। ସେଇଟା କୁହାଯାଏ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଯାଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ ଓ ଜୈବ ବିବିଧତା ମାନେ ବାୟୋଡାଇଭର୍ସିଟି ମଧ୍ୟରେ ଅଧିକ ତଥ୍ୟ ମିଳେ, କିଛି କମନ୍ ପଏଣ୍ଟ ମିଳେ, ଜାଣିବା କଥା ମିଳେ।
ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ ଆଉ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ମାନେ ଦେଖ ଏବେ ହରିଣ ଖାଇଲା ଘାସ ଖାଇଲା, ତାପରେ ହରିଣ ଖାଇଲା ବାଘ ପୁଣି ମଲା ପରେ ତାର ମାଂସ ଇଗଲ ଖାଇଲା। ଏ ଯେଉଁ ଆଙ୍କର ଭିତରେ ରିଲେସନ୍ ରହିଲା ନା। ଏବେ ଯଦି ହରିଣ ହେଇନଥାନ୍ତା ତାହେଲେ ହରିଣ ହେଇନଥାନ୍ତା ବୋଲେ କ'ଣ ସେ ଘାସ ଖାଇଥାନ୍ତା? କିଏ ଖାଇଥାନ୍ତା ଘାସ? ଯଦି ସପୋଜ ହରିଣ ନଥାନ୍ତା ତାହେଲେ ତ ଘାସ ରହିଯାଇଥାନ୍ତା ନା। ଏବେ ଯଦି ସମସ୍ତେ ରହିଥାନ୍ତେ କିଏ କାହାକୁ ଖାଇନଥାନ୍ତେ ବୋଲେ ତାହେଲେ ତ ଆମ ଜୀବଜଗତ ସନ୍ତୁଳନ ରହିପାରିନଥାନ୍ତା। ଜୀବଜଗତ ମଧ୍ୟରେ ଥିବା ଅଧିକ ତଥ୍ୟ ମିଳେ। ସେଇଟା ହିଁ ଯେଉଁ କହିଲି ହରିଣ, ସେଇଟା ହେଉଛି ଇଣ୍ଟର ରିଲେସନସିପ୍। ତା ମଧ୍ୟରେ ସମ୍ବନ୍ଧ ଯେଉଁ ରହୁଛି, ସିଏ ତାକୁ ଖାଇଲା, ଇଏ ତାକୁ ଖାଇଲା, ଏ ଯେଉଁ ସମ୍ବନ୍ଧଟାକୁ ହିଁ ଇଣ୍ଟର ରିଲେସନସିପ୍ କୁହାଯାଏ। ଜୀବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ ଓ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ଇଣ୍ଟର ରିଲେସନସିପ୍ କଥା ଜାଣି ହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କ ବିସ୍ତାର ବିଷୟରେ ଜ୍ଞାନ ବଢ଼େ ଓ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ହେଲା, ତାପରେ ହେଲା ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଇକୋଲୋଜି, କୃଷି ବିଜ୍ଞାନ, ଏଗ୍ରିକଲଚରାଲ ସାଇନ୍ସ, ବୁଝୁଛି ତ ନା ମୁଁ ଛାଡ଼। ଏହା ବ୍ୟତୀତ ପରିବେଶ ବିଜ୍ଞାନ, ଇକୋଲୋଜି, କୃଷି ବିଜ୍ଞାନ, ଏଗ୍ରିକଲଚରାଲ ସାଇନ୍ସ ଓ ଜନସ୍ୱାସ୍ଥ୍ୟ ପବ୍ଲିକ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥ୍ୟ ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାପରେ ହେଲା କ'ଣ? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ, ବେସିସ୍ ଇସ୍ୟୁସ୍ ଇନ୍ ସାଇଣ୍ଟିଫିକ୍ ନେମିଂ। ଏ ଯେଉଁ ନାମକରଣ ହେଉଛି, ଏ ଯେଉଁ ସାଇଣ୍ଟିଫିକ୍ ନେମ୍ ହେଉଛି ତା ଯେଉଁଠି ବି ଏବେ ମ୍ୟାଙ୍ଗୋ ମାନେ ଆମ୍ବର ସାଇଣ୍ଟିଫିକ୍ରେ ମ୍ୟାଗ୍ନିଫେରା ଇଣ୍ଡିକା। ତ ଇଟାଲୀରେ, ଚେନ୍ନାଇରେ, ଚାଇନା ହଉ, ଆମେରିକା ହଉ, ଯେଉଁଠି ବି ମ୍ୟାଗ୍ନିଫେରା ଇଣ୍ଡିକା ମାନେ ସାଇଣ୍ଟିଫିକ୍ ଆଲ୍ ପ୍ଲେସ୍ ସବୁଠି ଜାଣିହେବ। ସେଇଟା ହେଉଛି ଯେଉଁ ସାଇଣ୍ଟିଫିକ୍ ନେମ୍ ହେଲା, ସେଇଟା କେଉଁ ପଦ୍ଧତି କେଉଁ ରୁଲ୍ ଅନୁସାରେ ତାହା ମାନେ ଏବେ ଗୋଟେ ନାଁଟେ ଦେଖିଲେ ଆମେ ଜାଣିପାରିବା ହଁ ଏଇଟା ସାଇଣ୍ଟିଫିକ୍ ନେମ୍। ସେଇଟା କେଉଁ ରୁଲ୍ରେ ଲେଖା ହେଇଥାଉଛି, ସେଇଟା ହେଉଛି ସାଇଣ୍ଟିଫିକ୍ ନେମ୍ର ରୁଲ୍। ସ୍ୱିଡେନ୍ ସ୍ୱନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍। ସୁନାମଧନ୍ୟ ସ୍ୱିଡେନର ସୁନାମଧନ୍ୟ ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗର ପଦ୍ଧତି ଜନକ ବୋଲି କୁହାଯାଏ। କାହାକୁ? କାର୍ଲୋସ୍ ଲିନିୟସ୍। ସେ କୋଉର ସୁନାମଧନ୍ୟ ବୈଜ୍ଞାନିକ? ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍। ସେ ବୋଥ୍ ପ୍ଲାଣ୍ଟ ଆଣ୍ଡ ଆନିମାଲ୍ ଉଦ୍ଭିଦ ଓ ପ୍ରାଣୀ ଦୁଇଟା ଯାହାକୁ ଆଧୁନିକ ବୈଜ୍ଞାନିକ ନାମକରଣ କ'ଣ କରିଥିଲେ? ନାମକରଣ କରିଥିଲେ। ଏହି ପଦ୍ଧତିକୁ ସିଷ୍ଟମାନେଚୁରେ ବୋଲି କୁହାଯାଇଥାଏ ଓ ତାଙ୍କର ଗୋଟେ ପଦ୍ଧତି ଜନକୀ ବୋଲି କୁହାଯାଏ ଓ ଏହି ପଦ୍ଧତିକୁ ସେ ନେଚୁରେ ନାମକ ଗୋଟେ ପୁସ୍ତକରେ ସେ ଉପସ୍ଥାପନ କରିଥିଲେ। ତାଙ୍କେ କ'ଣ କରିଥିଲେ? ବହୁତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମକରଣ କରିଥିଲେ ଓ ସେ ସ୍ୱିଡେନ୍ ଦେଶର ଗୋଟେ ସୁନାମଧନ୍ୟ ବୈଜ୍ଞାନିକ ଥିଲେ। ସେ
ଗୋଟେ ଗୋଟେ ବୁକ୍ ଲେଖିଥିଲେ, ବହି କ'ଣ ଲେଖିଥିଲେ, ସିଷ୍ଟମ୍ ଅଫ୍ ନେଚର୍ ନାମକ ଗୋଟେ ପୁସ୍ତକରେ ସେ ଉପସ୍ଥାପନ କରିଥିଲେ ଏସବୁ ବିଷୟରେ। ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମକ୍ରମେ ଇଣ୍ଟରନ୍ୟାସନାଲ୍ କୋଡ଼୍ ଅଫ୍ ବାୟୋଲୋଜିକାଲ ନମେନକ୍ଲେଚର୍ ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏ ଯେଉଁ ସିଷ୍ଟମ୍ ଅଫ୍ ନେଚର୍ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଥାଏ? ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ଇଣ୍ଟରନ୍ୟାସନାଲ୍ କୋଡ଼୍ ଅଫ୍ ବାୟୋଲୋଜିକାଲ ନମେନକ୍ଲେଚର୍ ବା ICBN। ପଚାରିବ କାର୍ଲୋସ୍ ଲିନିୟସ୍ଙ୍କ ଦ୍ୱାରା ଯେଉଁ ବହି ଲେଖା ହେଇଥିଲା, ପୁସ୍ତକ ଲେଖା ହେଇଥିଲା, ତା ନାମ କ'ଣ? ସିଷ୍ଟମ୍ ଅଫ୍ ନେଚର୍। ତାପରେ ପଚାରିବ ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଥିଲା? ICBN ବା ଇଣ୍ଟରନ୍ୟାସନାଲ୍ କୋଡ଼୍ ଅଫ୍ ବାୟୋଲୋଜିକାଲ ନମେନକ୍ଲେଚର୍ ବା କ'ଣ? ଆନ୍ତର୍ଜାତିକ ଜୈବିକ ନାମକରଣର ନିୟମାବଳୀ। ଓକେ। ତାପରେ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପେସିସ୍ କୁହାଯାଏ। ଏ ଯେଉଁ କାର୍ଲୋସ୍ ଲିନିୟସ୍ ନାମକରଣ କ୍ଲାସିଫିକେସନ୍ କରିଥିଲେ, ତାଙ୍କର ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବା ସ୍ପେସିସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଜାତି ବା ସ୍ପେସିସ୍। ତାପରେ ହେଲା କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି। ଆଗକାଳରେ ଜୀବଜଗତ ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ବାହ୍ୟ ଲକ୍ଷଣ ବା ମର୍ଫୋଲୋଜି, ଖାଲି ବାହାରର ଗଠନ ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବଜଗତର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାହାର ଶରୀର କ୍ରିୟା ମାନେ ଶାରୀରିକ ଗଠନ, କୋଷ ବିଜ୍ଞାନ, ସେଲ୍ ବିଷୟରେ, ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଏ। ଆଗକାଳରେ ଖାଲି ବାହାରର ଆକାର ଦେଖିକି ଶ୍ରେଣୀ ବିଭାଗ କରାଯାଉଥିଲା, କିନ୍ତୁ ଏବେ କ'ଣ କରାଯାଉଛି? ତାର ଶରୀର କ୍ରିୟା, କୋଷ ବିଜ୍ଞାନ ଓ ଭ୍ରୂଣ ତତ୍ତ୍ୱ ଇତ୍ୟାଦି ବିଷୟକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ବା ଜେନସ୍ ଗଠିତ। ଇଂଲିଶ ନେମ୍ ଯାହା ବି ମନେ ରଖିବାକୁ ପଡ଼ିବ, ଖାଲି ଜାତି ଏମିତି ନାହିଁ, ଜାତି ସହିତ ସ୍ପେସିସ୍ ତାହା ବି ମନେ ରଖିବାକୁ ପଡ଼ିବ। ହେଲା, ମୁଁ ପୁଣି କହୁଛି, ବୈଜ୍ଞାନିକ ନାମକରଣ କିଏ ଦେଇଥିଲେ? କାର୍ଲୋସ୍ ଲିନିୟସ୍। ସେ କେଉଁଠିର ସୁନାମଧନ୍ୟ ବୈଜ୍ଞାନିକ ଥିଲେ? ସ୍ୱିଡେନ୍ ଦେଶର। ସେ କେଉଁ ବୁକ୍ ଲେଖିଥିଲେ? ସିଷ୍ଟମ୍ ଅଫ୍ ନେଚର୍। ସେ ତାଙ୍କେ ସବୁ ଲେଖୁଥିଲେ, ବୁକ୍ ଗବେଷଣା କରୁଥିଲେ, କାହା ଦ୍ୱାରା ନିୟନ୍ତ୍ରିତ ଥିଲା? କ'ଣ? ICBN ଇଣ୍ଟରନ୍ୟାସନାଲ୍ କୋଡ଼୍ ଅଫ୍ ବାୟୋଲୋଜିକାଲ ନମେନକ୍ଲେଚର୍ ବା ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ, ତାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଥିଲା। ଏ ଯେଉଁ ଶ୍ରେଣୀ ବିଭାଗ ତାଙ୍କେ କରିଥିଲେ, ସେଥିରେ ସବୁଠାରୁ କ୍ଷୁଦ୍ରତମ ବିଭାଗ କ'ଣ ଥିଲା? ଜାତି ବା ସ୍ପେସିସ୍। ଏଇ ଯେଉଁ ଜାତିର ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ ଭାବେ ଏକାପରି ଥିଲେ। ଆଗକାଳରେ ଜୀବଜଗତରେ ଯେଉଁ ଶ୍ରେଣୀ ବିଭାଗ କରାଯାଉଥିଲା, ସେଥିରେ କ'ଣ ଖାଲି ଦେଖାଯାଉଥିଲା? ସେଥିରେ ଖାଲି ମର୍ଫୋଲୋଜି ମାନେ ବାହାରର ଗଠନକୁ ଦେଖାଯାଉଥିଲା। କିନ୍ତୁ ଏବେ କେମିତି କ୍ଲାସିଫିକେସନ୍ ହୋଇଥାଏ? ତାର କୋଷର ତତ୍ତ୍ୱ, ଭ୍ରୂଣ ତତ୍ତ୍ୱ, କୋଷ ବିଜ୍ଞାନ, ଶରୀର କ୍ରିୟା ଏସବୁ ଯାହା ଦେଖିକିରି ଶ୍ରେଣୀ ବିଭାଗ ହୋଇଥାଏ। ମନେ ରଖ, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଗୋଟିଏ ପ୍ରଜାତି ବା ଜେନସ୍। ବୁଝିଲା? ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ। ଫାର୍ଷ୍ଟରେ ଏଇଟା ପଏଣ୍ଟ, ମେନ୍ ପଏଣ୍ଟ ହେଲା କାର୍ଲୋସ୍ ଲିନିୟସ୍ ବୈଜ୍ଞାନିକ ସ୍ୱିଡେନ୍ ଦେଶର। ଆଧୁନିକ ବୈଜ୍ଞାନିକ ନାମକରଣ ଓ ତାଙ୍କୁ ଜନକ ବୋଲି କୁହାଯାଇଥାଏ। ସେ ଗୋଟେ ବୁକ୍ ଲେଖିଥିଲେ, ସିଷ୍ଟମ୍ ଅଫ୍ ନେଚର୍। ମନେ ରଖିବାକୁ ପଡ଼ିବ ସବୁ ଇମ୍ପୋର୍ଟାଣ୍ଟ।
ସେ ଯେଉଁ ତାଙ୍କର ଉପସ୍ଥାପନା ଗୁଡ଼ିକ କେଉଁଥିରେ ଗୃହୀତ ଓ ନିୟନ୍ତ୍ରିତ ଥିଲା? ଇଣ୍ଟରନ୍ୟାସନାଲ୍ କୋଡ଼୍ ଅଫ୍ ବାୟୋଲୋଜିକାଲ୍ ନମେନକ୍ଲେଚର୍ ICBN। ତାଙ୍କେ ସବୁଠାରୁ କ୍ଷୁଦ୍ରତମ ଥିଲା ଜାତି ବା ସ୍ପେସିସ୍। ତାପରେ ଜାତିରେ କ'ଣ ଧରି ଶ୍ରେଣୀ ବିଭାଗ ଥିଲା ବୁଝିଲା, ମୋତେ ସବୁ କହିଲେ, ପୁଣି କହୁଛି। ଉଦାହରଣ ସ୍ୱରୂପ କ'ଣ? ଜାତିର ଉଦାହରଣ ସ୍ୱରୂପ ସିଂହ, ବାଘ, କଲରାପତରିଆ ବାଘ ଓ ବିରାଡ଼ି। ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ। ସିଂହ, ବାଘ, କଲରାପତରିଆ ବାଘ ଓ ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ। ମାନେ ଏ ସବୁଜା ଜାତି ଗୋଟେ କୁହାହେଉଛି। ଏ ସବୁଯାର ଯେଉଁ ସିଂହ, ବାଘ, କଲରାପତରିଆ ବାଘ, ବିରାଡ଼ି, ଏ ସମସ୍ତେ